ଯେତେବେଳେ ଗୋଟେ ଫିଲ୍ମ ଆମର ଓଡ଼ିଆ ଫିଲ୍ମରେ ଓଡ଼ିଶାର ସେ ଯଦି ୱାର୍ଲଡ ୱାଇଜ୍ ସେଟା ଆମେ ରେଟିଂ କରୁଛି, ଚିନ୍ତା କରନ୍ତୁ କେତେ ଦମ୍ ଥିବ ସେ ଫିଲ୍ମର, କେତେ ଦମ୍ ଥିବ ଯାହାକୁ ସାରା ଭାରତବର୍ଷର ସାରା ପୃଥିବୀ ଲୋକର ବର୍ତ୍ତମାନ ଲୋକ ଦେଖୁଛୁ, ଯେଉଁଟା KGF ଆପଣଙ୍କର RRR ଏସବୁ ଜିନିଷକୁ ପଛରେ ପକେଇଦେଲାଣି, ବାହୁବଳୀକି ପଛରେ ପକେଇଦେଲାଣି ଆମର ଓଡ଼ିଆ ଫିଲ୍ମ ଦମନ। ଭାଇ ସେ ଦମନ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ଜାଣିଛି ଆଉ ଓଡ଼ିଆ ଫିଲ୍ମ ଏତେ ବହୁତ କମ୍ ପଇସା ତିଆରି ହେଇଛି, ଫିଲ୍ମ ମାତ୍ର 95 ଲକ୍ଷରେ ମାତ୍ର ତିଆରି ହେଇଛି ଆଉ 4 ନଭେମ୍ବର ଏଟା ବାହାରିଥିଲା। ବର୍ତ୍ତମାନ ଆସିକି ଯେତିକି ଦିନ ହେଲାଣି ବର୍ତ୍ତମାନ ରେଟିଂ, ବର୍ତ୍ତମାନ ଏଭଳି ରେଟିଂ ବର୍ତ୍ତମାନ ସାରା ୱାର୍ଲଡ ସାରା ବର୍ତ୍ତମାନ ସେ ରେଟିଂରେ ଅଛି ଆଉ ଖାସ କରି ସବୁ ଓଡ଼ିଆ ଫିଲ୍ମ ବଡ଼ କଥା ହେଲା ସବୁ ହିନ୍ଦୀ ଲୋକ ଦେଖୁଛନ୍ତି ଏବଂ यार देखो हम लोग बिग सिटीज में रहते हैं, मुंबई, पुणे, दिल्ली, बैंगलोर, वी डोंट सी द रियल इंडिया। 96% ऑफ इंडिया इज आउट देयर, जो हर स्टेट में है, चाहे मध्य प्रदेश बोलो, ओरिसा बोलो, बंगाल बोलो, नॉर्थ ईस्ट बोलो, महाराष्ट्र, कहीं भी जाओ देयर इज अ रियल इंडिया जो हमको कभी दिखाई नहीं देता है। कंटारा में हमको दिखाई दिया एंड यू विल सी द लैंग्वेज, द ब्यूटिफुल स्वीट लैंग्वेज, द पीपल, द आदिवासीज, द नक्सलाइट्स, हाउ दे आर फाइटिंग, हाउ दे आर बिलीविंग इन घोस्ट एंड वो जादू कला में, डॉक्टर्स में बिलीव नहीं है उनको। एंड सर भाईजान, सर बाबूशान, आपको देखने के लिए इतने लोग आ रहे हैं, क्रेज लग रहा है लोगों को? वेरी मच एक्साइटेड और शुक्रगुजार। प्लीज कीप ऑन डूइंग सच ओडिया फिल्म, सो नाइसली स्क्रिप्टेड, सो नाइसली डायरेक्टेड, सो नाइसली मेड, आई एम प्राउड। आजकल फिल्मों में सबसे बड़ी जो एक चीज मिसिंग है वो हीरोइज्म, लेकिन इस फिल्म में वो हीरोइज्म था, बहुत अच्छा इंटरेस्टिंग था। द फिल्म वाज नाइस, इट वाज इंस्पिरेशनल फॉर ऑल यंग चिल्ड्रन हु वांट टू बी अ डॉक्टर साइंटिस्ट इन द फ्यूचर। ମ୍ୟାଲେରିଆ ମେନ୍ ହେଲା, ଯେଉଁ ଦମନର ମେନ୍ ଜିନିଷ ହେଉଛି ମ୍ୟାଲେରିଆ, ମ୍ୟାଲେରିଆକୁ ଯେଉଁ ହଟେଇବା ପାଇଁ ଯେଉଁ ଗୋଟେ ଛୋଟିଆ ମଶାର, ତା ସହିତ ଆମର ଯେଉଁ ଆକ୍ଟିଂ ଯେଉଁ କରୁଛନ୍ତି ସେ ଲେଡ଼ିଜ ହଉ କି ବାକି ଯେତିକି ଗାଁ ଲୋକ ଆକ୍ଟିଂ କରୁଛନ୍ତି ସମସ୍ତେ 85% ଲୋକ ହେଉଛନ୍ତି କମ୍ ସମୟରେ କରୁଛନ୍ତି ଏବଂ ରିଏଲିଟି ଦେଖାଇଛନ୍ତି, କାରଣ ଏମାନେ ପୂର୍ବେ ଆକ୍ଟର ନୁହନ୍ତି ଯେ ସେମାନେ ବହୁତ ସେମାନେ ଶିକା ହେଇଛି, ସେମାନେ ଆଗରୁ ଅଲରେଡ଼ି କରିଛନ୍ତି କି ସେସବୁ ନୁହେଁ, ପୁରା ନୂଆ ଲୋକଙ୍କୁ ନିଆହେଇଛି ଏବଂ ଖୁବ କମ୍ ସମୟ ଭିତରେ ମଧ୍ୟ ତାଙ୍କ ଫିଲ୍ମଟି ସରିଛି ଆଉ ରିଲିଜ୍ ମଧ୍ୟ ହୋଇଛି। କିନ୍ତୁ ବନ୍ଧୁକ ଆଣି ଲଗେଇଥିଲା ପରେ ବି ଛାତ୍ରୀ ନକ୍ସଲମାନେ ବାବୁସାନଙ୍କ ଛାତିରେ, ତଥାପି ସେ ଡରି ନାହିଁ, ମଧ୍ୟ ସେ ଦୁଇଟା ଜିନିଷକୁ ଏପଟେ ମଶା ଏପଟେ ନକ୍ସଲ ଦୁଇଟାକୁ ମଧ୍ୟ ସେ ମାନେ ଖୁବ ସତର୍କତା ସହିତ ସେ ମାନେ ଆକ୍ଟିଂ କରିଛନ୍ତି। ଆଉ ତା ଭିତରେ ଏମିତି କିଛି ସିନ୍ ଅଛି, ଆପଣ ପ୍ରଥମ ରୟରୁ ବି ଆପଣ ଟାଣିକି ଧରିବ, ଲାଷ୍ଟ ପର୍ଯ୍ୟନ୍ତ ଏନଗେଜ୍ ହେବେ, ଯେପରି ଆପଣ କୌଣସି ପ୍ରକାର ସେ କଣ୍ଟେଣ୍ଟ ଏଭଳିଆ ପ୍ରକାର ଗୋଟେ କଣ୍ଟେଣ୍ଟ ନିଆହେଇଛି ମାନେ ମାନେଇ ପରେ ସେ ଯେଉଁ ଡାଇରେକ୍ଟ ପ୍ରଡ୍ୟୁସରକୁ ତାଙ୍କୁ ସଲାମ କରୁଛୁ, ମାନେ ଏଭଳିଆ ମାନେ କମ୍ ସମୟ ଭିତରେ ଏମିତି ଗୋଟେ ଜିନିଷ ବାଛି ରଖିଛ, ଟୁମା ଫୁମା କିଛି ନୁହଁ, ଆଗକୁ ସିଧା ନେଇ ମ୍ୟାଲେରିଆ ହେଇଛି, ତାକୁ ମ୍ୟାଲେରିଆ ହେଇଛି, ମଶା ଫସା କାମରେ ମ୍ୟାଲେରିଆ ହେଇଛି, ଟୁମା ଫୁମା କିଛି ହେଇନି, ଏଇ ଯେଉଁ କିଛି ହେଇନାହିଁ, କିଛି ଟୁମା ଫୁମା ହେଇନି, ମଶା କାମୁଡ଼ୁଛି, ମ୍ୟାଲେରିଆ ହେଇଛି, ତାକୁ ତୁମା ପ୍ରଥମେ ଯେଉଁ ଝାଡ଼ନ୍ତି ସବୁ ଫୁକନ୍ତି, ଯେଉଁ ଘୋଷ୍ଠ ଯେଉଁ ଭାବନ୍ତି, ଯେଉଁ ଭୂତ ଭୂତ ପେଟରେ ଲାଗିଛି ସେସବୁ ଜିନିଷ, ତା ସହିତ ଆଉ ଗୋଟେ ମଧ୍ୟ ଅଛି ଯେଉଁଟା ଆପଣଙ୍କ ସେ କହିଥିଲେ ଯେ ଫାଷ୍ଟ ଯିବାକୁ ଚାହିଁଲେ ସେ ଜଙ୍ଗଲ ଯିବାକୁ ଚାହିଁଲେ ଦେଖିବେ ସେ ଆପଣଙ୍କୁ ପ୍ରଥମ ମନା କରିଥିବ ଯେ ଯେଉଁ ତା ଫାର୍ମାସିଟି ଗଲା ଭାଇ ସେଠି ଯାଆନ୍ତୁ ନାହିଁ, ସେ ସେଠି ପ୍ରଥମରୁ ହିଁ କହିଥିଲା ମଣିଷର ସବୁଠୁ ବଡ଼ ଶତ୍ରୁ ହେଲା କ'ଣ ଜାଣିଛନ୍ତି, ଭୟ, ସବୁଠୁ ମଣିଷର ବଡ଼ ମାନେ ଯଦି ନିଜ ନିଜ କିଏ ଅଟକଉ ସବୁଠୁ ହେଲା ନିଜ ଭୟ ହିଁ ଅଟକଉଛି, ମାନେ ଡର ହିଁ ଅଟକଉଛି, ଏସବୁ ଜିନିଷ ବହୁତ ଜିନିଷ ଆପଣ କାରଣ ଆପଣ ଯାଇପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି କି ଆର୍ଥିକ ପରିସ୍ଥିତି ଖରାପ, ଯାହା ବି ହେଉ ଆପଣ ଟାଇମ୍ ଦେଇପାରନ୍ତି, କିନ୍ତୁ ଏଭଳିଆ ଜିନିଷ କି ଯେତେବେଳେ ଆସେ ସମାଜରେ କି ଯେଉଁଟା ଭଲ ଜିନିଷ କିଛି ଯେତେବେଳେ ଆସେ ମୁଁ ନିଶ୍ଚୟ ଦେଖିବାକୁ ଯାଏ, ପୂର୍ବଥର କାଶ୍ମୀର ଫାଇଲ୍ ଦେଖିବାକୁ ଯାଇଥିଲି, ରିଭ୍ୟୁ କରିଥିଲି, ଆଉ ଆପଣ ଟିକିଏ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ ସବସ୍କ୍ରାଇବ୍ ରଖନ୍ତୁ, କାରଣ ବହୁତ ଜିନିଷ ଏଇ ଜିନିଷ ଆପଣଙ୍କୁ ଦେଖାଇବାର ଅଛି, ଆଉ ମାଲକାନଗିରି ଯେଉଁ ଜାଗା ସୁଟିଂ ହେଇଛି ସେ ଜାଗା ମଧ୍ୟ ମୁଁ ଯିବି, କାରଣ ମୋର ସବସ୍କ୍ରାଇବ୍ ଭାଇ ମୋତେ ଅଲରେଡ଼ି ଫୋନ୍ କରିସାରିଲେଣି, ଭାଇ ଆମ ଯେଉଁଠି ସୁଟିଂ ହେଇଛି ଆମେ ଜାଣିଛୁ, ଆପଣ ଆସନ୍ତୁ ଆମେ ଦେଖାଇଦେମୁ। ଆଉ ସବୁଠୁ ବଡ଼ କଥା ହେଲା କ'ଣ, ମାଲକାନଗିରିର ଯେଉଁ ସୁଟିଂ ହେଇ ଯେଉଁ ଏରିଆରେ ସେଇଠୁ ମୋର ବେଶୀ ଭିଡ଼ିଓ ମୋର ଯାଉଛି, ମାନେ ମାଲକାନଗିରି ଲୋକ ତ ଅଲରେଡ଼ି ମୁଁ କଥା ତାଙ୍କ ସହିତ ହେଉଛି, ତ ମାନେ ତା ସହିତ ଆଉ ମିସେସ୍ ଯିଏ ଅଛନ୍ତି ମେନା, ମେନାଙ୍କର ଭଉଣୀ ଗୋଟେ ସିଷ୍ଟର ସିଏ ଅଛି, ସିଏ ସେଠି ଚାକିରି ବି ମଧ୍ୟ କରିଛନ୍ତି, ଆଉ ଯାହାଫଳରେ ତାଙ୍କର ସେ ଡ୍ୟୁଟି କିଛି ପଡ଼ିଛି, ସିଏ କିଛି ସମୟ ତା ଦ୍ୱାରା ବି ରୋଲ୍କୁ ଆସିଛନ୍ତି, ତ ତା ନିଜ ସିଷ୍ଟର ତାଙ୍କର, ତ ଯାହା ବି ହେଉ ତାଙ୍କର ମାନେ ଏଭଳିଆ ଜିନିଷ ମାନେ ସୃଷ୍ଟି ହେଇଛି। ତା ସହିତ ଏଇ ଯେଉଁ ବର୍ତ୍ତମାନ ଫିଲ୍ମଟି ଟ୍ୟାକ୍ସ ଫ୍ରି ମଧ୍ୟ ହେଇସାରିଛି ଏବଂ ଟାଇମ୍ସ ଇଣ୍ଡିଆରେ ମଧ୍ୟ ଯାଇସାରିଛି, ମାନେ ମୁଁ ସେ ଫିଲ୍ମ ହଲ୍ ଭିତରେ ବି ବିଶ୍ୱାସ କରି ଧର୍ମ ବିଶ୍ୱାସ କରିବେନି, ମୁଁ ଦେବାକୁ ଚେଷ୍ଟା କଲି ଏଇ ଯେଉଁ ଭିଡ଼ିଓଟାକୁ, ଦେଖନ୍ତୁ ମୁଁ ଦେଇଛି, ଦେଖନ୍ତୁ କିନ୍ତୁ ୟୁଟ୍ୟୁବ୍ ମୋତେ କପିରାଇଟ୍ ମାଦେ ହେଲା, ମାନେ ଭିଡ଼ିଓ ରିଲିଜ୍
ଯେହେତୁ ହେଇନି ଆପଣ ଦେଇପାରିବେ ନାହିଁ। ମୁଁ ଚିନ୍ତା କରୁ, ମୁଁ ଆପଣଙ୍କୁ ଅଡିଏନ୍ସ ପାଇଁ ମୁଁ କେତେ ଚେଷ୍ଟା କରିଛି, ଗୋଟେ ମାନେ କ୍ୟାମେରା ଉଠିବା ହଲ୍ରେ ନିୟମ ନାହିଁ, ତା ଭିତରେ ମୁଁ ଚାପି ଚାପିକି ରେକର୍ଡିଂ କରିଛି, ତାପରେ ଚେଷ୍ଟା କରିଛି ଆପଣଙ୍କୁ ଦେଖିବା ପାଇଁ। ଗୋଟେ ଭଲ ଜିନିଷ ସମୟରେ ମୁଁ ନିଜକୁ ବି ଡରିଲି, ମୁଁ ବି ଦମନ ହେଇଗଲି। ତ ଯାହା ବି ହେଉ ଭାଇ ଭାଇ ପ୍ରକୃତରେ ଭାଇ ଜିନିଷ ଯେଉଁ ଭଲ ଜିନିଷ ଦେଖନ୍ତୁ, ନଲେଜ୍ ଆସିବ। ଆଉ ତା ସହିତ ଏ ଯେଉଁ ଫିଲ୍ମଟି ଆରମ୍ଭ ଯେଉଁ ହେଉଛି, ଯେଉଁ କାହାଣୀ ପାଖରୁ, ମୁଁ ତ ବେଶୀ କହିଲେ ଆପଣ ମୋତେ ବୋରିଂ ହେଇଯିବେ, କାହିଁକିନା ଆଉ ଫିଲ୍ମ ଦେଖିବା ମୁଁ କହିଲେ ଖରାପ କ'ଣ ଭାବୁଛି ଆମେ ଜାଣିନି ବୋଲି। କିନ୍ତୁ ସେ ଘଟଣା ଯେଉଁ ଫିଲ୍ମଟା ଯେଉଁ ଆରମ୍ଭ ହେଇ ବାବୁସାନଙ୍କର, ସେ ଯେତେବେଳେ ପୋଷ୍ଟିଂ ତାଙ୍କ ଚାକିରି ହେଇଛି, ଯେତେବେଳେ ଡକ୍ଟର ଚାକିରି ହେଇଛି, ସେମାନେ ଦୁଇ ତିନି ବର୍ଷ ପାଇଁ ସବୁ ଗଭର୍ଣ୍ଣମେଣ୍ଟ ଜାଗା ଥାଏ, ଟେମ୍ପୋରାରି ବେସିସ୍ ଯାଆନ୍ତି, ତାପରେ ସେଟା ସେଠୁ ଆସିଲା ପରେ ଅନ୍ୟ ଜାଗାକୁ ସେଟା ଟ୍ରାନ୍ସଫର୍ ହୁଅନ୍ତି। ଯାହା ବି ହେଉ, କିନ୍ତୁ ଯେତେବେଳେ ଜାକଜମକର ରହିବା ଭୁବନେଶ୍ୱର ହଉ, ଆମେ ସେଠି ଆମେ ଯେଉଁ ଅବସ୍ଥାରେ ଅଛନ୍ତି, ସେ ଜାଗାରେ ପହଞ୍ଚିଲା ପରେ ସେ ଯେତେବେଳେ ଦେଖିଛନ୍ତି ନା କରେଣ୍ଟର ସୁବିଧା ଅଛି, ଯଦି ଅଛି ସେ ଯିବା ଆସିବା କରୁଛି, ତା ସହିତ ମଶା ଯେଉଁ ଅବସ୍ଥା ବର୍ତ୍ତମାନ ସାଙ୍ଘାତିକ ଅବସ୍ଥା ହେଇଗଲାଣି ସେ ମଶାର, ଆଉ ତା ସହିତ ରାତିରେ ଶୋଇପାରିନାହାନ୍ତି ସିଏ, ତାପରେ ତାଙ୍କର ଯେଉଁ ନେଟୱାର୍କ ଟୋଟାଲ ନାହିଁ ମୋବାଇଲର, ମାନେ ଏସବୁ ଜିନିଷ ବହୁତ ତାଙ୍କ ହାର୍ଟ ମାନେ ବହୁତ ଇଏ କରିଥିଲେ, ଯାହାପରେ ତା'ପର ଦିନ ରିଜାଇନ୍ ଦେଇକି ଆସିବା ପାଇଁ ରେଡ଼ି ହେଇଯାଇଥିଲେ। ଡଙ୍ଗାରେ ମଶା ଆସି ବସିଲା ପରେ ପ୍ରୋବ୍ଲେମଟି ହେଇଛି କ'ଣ ନା, ସେହି ସମୟରେ ତାଙ୍କ ଛୁଆ ଗୋଟେ ପ୍ରଣକୁ ଜ୍ୱର ହେଇଛି, ମ୍ୟାଲେରିଆ ଜ୍ୱର, ତାକୁ ମାନେ ଧରେଇ ଦେଇଛନ୍ତି, ବାବୁସାନ କୂଅରେ ସେ ଦିଆଯାଇଛି। ମାନେ ଚିନ୍ତା କେତେ ଉଦୟ ବୁଝା ଦେଇ ସେ ବାବୁସାନ ଲାଷ୍ଟକୁ ପଛକୁ ଫେରିଛନ୍ତି, ଏବଂ ସେ ଗୋଟେ ଦିନ ପାଇଁ ଆସି ମଧ୍ୟ ତାପରେ ସେ ଚେଷ୍ଟା କରିଛନ୍ତି ପୁଣି ତା ପରଦିନ ପଳେଇ ଆସିବା ପାଇଁ, ପୁଣି ଡଙ୍ଗା ରେଡ଼ି କରିଛନ୍ତି ଆସିବା ପାଇଁ। କିନ୍ତୁ ଏବେ ସିଚୁଏସନ୍ ତାଙ୍କ ମୋଡ଼ ବଦଳେଇ ଦେଲା, ସେ ନିଜକୁ ନିଜ ମାଇଣ୍ଡ ସେ ଚେଞ୍ଜ କରିଦେଲେ, ସେଠି ଲେଖା ହେଇଥିଲେ ଯେ ପଢ଼ିଛନ୍ତି ମଧ୍ୟ, ସେଠି ଗୋଟେ ୱାର୍ଡ଼ ଲେଖା ଯାଇଛି, ସୁଟିଂ ମଧ୍ୟ କରାଯାଇଛି, ମାନେ ପ୍ରଡ୍ୟୁସର ଆଉ ଆଉ ମାନେ ଆକୁ ମାନେ ପଡ଼ ଯେ କେଉଁ ପୋଜିସନ୍ ସବୁ ସୁଟିଂ ସବୁ କରାଇଛନ୍ତି। ସେ ଲେଖାଯାଇଛି ଗୋଟେ ଜିନିଷ ବଢ଼ିଆ କଥାଟେ, ଗୋଟେ ଭଲ ଡକ୍ଟର ଗୋଟେ ରୋଗକୁ ଭଲ କରେ, ଗୋଟେ ମହାନ ଡକ୍ଟର ଗୋଟେ ରୋଗୀକୁ ଭଲ କରେ। ମାନେ ଏଇ ମିନିଂସରେ ବହୁତ କିଛି ମୂଲ୍ୟ ଅଛି, ଯଦି ପ୍ରକୃତ ଡିପ୍ଲି ଆମେ ଚିନ୍ତା କରିବ, ତ ସେସବୁ ମୁଣ୍ଡରେ ବହୁତ ଭାବିଲା, ତାପରେ ସେ ପୁଣି ଚେଞ୍ଜ ହେଇଗଲେ, ଚେଞ୍ଜ ହେଲା ପରେ ସିଏ ଫାଇଟ୍ ଆରମ୍ଭ କଲେ। କାରଣ ଗୋଟେ ଡକ୍ଟର ଚିନ୍ତା କରେ, ଟୋଟାଲ ଏଣ୍ଟାୟାର ଜଙ୍ଗଲ ହଉ, ସେ ଟୋଟାଲ ମାନେ ସବୁ ଜିନିଷକୁ ସେ କଣ୍ଟ୍ରୋଲ କଲେ, ସେ ସରକାରଙ୍କୁ କହିଲେ, କଲେକ୍ଟରକୁ ଜଣେଇଲେ ଯେ ଏହା ପୋଜିସନ ଅଛି, ଯାହା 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 ରିକ୍ୱାୟାରମେଣ୍ଟ ହେବ। ଆଉ ସବୁଠୁ ବଡ଼ ଜିନିଷ କ'ଣ ଆଣିଛନ୍ତି ଭାଇ, ଆଉ ଏସବୁ ବହୁତ ଡାଇଲଗ୍ ଅଛି, ଆପଣ ଗଲେ ସେଠି ଶୁଣିଲେ ବହୁତ ଭଲ ଲାଗିବ। ଆଉ ହିନ୍ଦୀ ଆକ୍ଟର ମାନେ କ'ଣ କ'ଣ କହିଲେ ତାକୁ ତ ଶୁଣିଲେ, ଆଉ ବହୁତ ବି ଅଛି, ଆଉ ମୁଁ ସବୁ ଜିନିଷ ଦେଖିବା ସମ୍ଭବ ନୁହେଁ କମ୍ ସମୟ ଭିତରେ। ଆଉ ତାପରେ ସେ ପହଞ୍ଚିଲା ପରେ ସେଠି ଯାହା ଅବସ୍ଥା ହେଇଛି ଆପଣ ନିଜେ ଦେଖିଲେ ଜାଣିପାରିବେ। ତାପରେ ସେ ଛୁଆ ଜନ୍ମ କରି କରିବା କଥା, ଆଉ ନିଜେ ମଧ୍ୟ ସେ ମଧ୍ୟ ବି କୋସିସ୍ କରୁଛନ୍ତି ଛୁଆ ଜନ୍ମ ହେବା ପାଇଁ, ସେ ତା ସହିତ ବି ଶେଷରେ ସେ ଫେରିଛନ୍ତି, ତାକୁ ବହୁତ ମାନେ ଏତେ ମାତ୍ରା ତାକୁ ଗୋଟେ ଆୱାର୍ଡ଼ ମିଳିଛି, ବ୍ଲେସିଂ ମିଳିଛି, ଯାହାଫଳରେ ଆପଣ ପ୍ରକୃତ ଦେଖିଲେ କାନ୍ଦି ପକାଇବେ। ମୁଁ ବି ମଧ୍ୟ ବହୁତ କାନ୍ଦିଛି, ବହୁତ ମୋତେ ଦୁଃଖ ଲାଗିଛି। ତ ଆପଣ ଦେଖନ୍ତୁ, ଭଲ ଲାଗିବ, ଯେତେବେଳେ ଓଡ଼ିଶାର ଜିନିଷ ଏତେ ବାଟ ଯାଇପାରୁଛି, ଆମ ଇଣ୍ଡିଆ ସାରା ଜିନିଷ ବୁଲୁଛି, ଆପଣ ବି ନିଜେ ଦେଖିବା ଦରକାର। ମୁଁ ତ ହାର୍ଟଲି କହୁଛି, ମୁଁ ସେ ଆଗକୁ ଯିବି ସୁଟିଂ କରି ଆପଣ ଦେଖେଇବି, କାରଣ ମୁଁ ବହୁତ ମାଇଣ୍ଡରେ ମୋର ବହୁତ ଜିନିଷ ଅଛି, ମୁଁ ସବସ୍କ୍ରାଇବ୍ ଭାଇମାନେ ଦେଖିବା ପାଇଁ, ଆଉ ମୁଁ କହିନି ହେବନି, ବାସ୍ ଦେଖେଇବି, ଦେଖିବେ, ସବସ୍କ୍ରାଇବ୍ କରି ଜୁଡ଼େଇ ରୁହନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।